Tahu? Dekat PSB berpasrah. ଭାଇ କିଏ ତ ମୋ ପ୍ରିୟାନୁହ କିଏ ତ ଆମ ହୋଟେଲରେ କାମ କରୁଥିବା ସାଥୀ ଭାଇ ମୋ ପ୍ରିୟାନୁହ ଭାଇ ମୋ ପ୍ରିୟାନୁହ ସାରା ତ ସରାସରି ସାରେ ଏଟାକୁ ମାରି ଦେଲୁ ଏ ଭାଇ ଏଇଟା ତ ଆମ ହୋଟେଲ ମୁଁ ଆମ ହୋଟେଲ ସହିଥିଲି ମୋ ରୁମରେ ସହିଥିଲି ହଠାତ୍ ମୁଁ ଗୋଟେ ସ୍ୱପ୍ନ ଦେଖିଲି ସେ ସତ୍ୟଟା ମୋ ପ୍ରିୟାକୁ ମାରି ଯାଇଛି ମୁଁ ସେଇ ଲାଗେ ଭାଇ ସତ୍ୟକୁ ମାରିଗଲେ ଏ ଭାଇ ଭାଇ ଏ ଭାଇ ମତେ ପୋଲିସ ନେଇଯିବ ଏ ଭାଇ ମତେ ଭାସି ହେଇଯିବ ଭାଇ ଏ ଭାଇ ମତେ ଭାସି ହେଇଯିବ ଭାଇ ମତେ ଭାସି ହେଇଯିବ ମୋର କିଛି ହବନି ସେ ପ୍ରାଣ ମୁଁ କରିସାରିଛି ସତ୍ୟ ଠାରୁ ନୀତିଟା କେମିତି ଅଲଗା ହବ ସେଟା ମୁଁ ଚିନ୍ତା କରିବି ଖୁବ୍ କମ୍ ସମୟ ଭିତରେ ବିଦେଶୀ ତ ପାଖରେ ପହଞ୍ଚିବ ତମେ ସତ କହୁଛ ଭାଇ ସତ କହୁଛି ମୁଁ ଯାଉଛି ଏଲାର କରି ବିବାହ ଲଗାଇଦେବି ଝିଅ ପିଲାମାନେ ମିଠା ମିଠା କଥାରେ ପଡ଼ନ୍ତି ଅମକରେ ନୁହେଁ ମିଠା ମିଠା କଥାରେ ଅମକରେ ନୁହେଁ ଝିଅ ପିଲାମାନେ